ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅତୁଟ ବନ୍ଧନ ପାଇଁ ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନାକାରୀ ଏ ପୂଜା କରିଥାନ୍ତି ବିବାହିତା ନାରୀ। ହିନ୍ଦୁ କିମ୍ବଦନ୍ତୀରେ ଜଣେ ଶ୍ରେଷ୍ଠ ପତ୍ନୀ ଥିଲେ ସାବିତ୍ରୀ। ତାଙ୍କ ପତି ସତ୍ୟବାନ ଗୋଟିଏ ବର୍ଷ ବଞ୍ଚିବେ ବୋଲି ଜାଣି ମଧ୍ୟ ସେ ତାଙ୍କୁ ବିବାହ କରି ଜଙ୍ଗଲରେ ରହୁଥିଲେ। ଠିକ୍ ବର୍ଷକ ପରେ ସତ୍ୟବାନଙ୍କ ମୃତ୍ୟୁ ହୋଇଥିଲା। ମହାସତୀ ସାବିତ୍ରୀଙ୍କ ତପ ବଳରେ ସେ ପୁନର୍ଜନ୍ମ ପାଇଥିଲେ। ଯମରାଜଙ୍କୁ ନିଜ ଯୁକ୍ତି ବଳରେ ସନ୍ତୁଷ୍ଟ କରି ସେ ସତ୍ୟବାନଙ୍କୁ ଫେରାଇ ଆଣିବାକୁ ସକ୍ଷମ ହୋଇଥିଲେ। ଏହି ରୀତିନୀତିକୁ ଆଖି ଆଗରେ ରଖି ବିଭିନ୍ନ ପ୍ରଶାସନର କଟକଣା ଯୋଗୁଁ ମନ୍ଦିରରେ ଭିଡ଼ ନକରି ଆଜି ବିଭିନ୍ନ ସ୍ଥାନରେ ଘରେ ଘରେ ସାବିତ୍ରୀ ବ୍ରତର ପାଳନ କରୁଛନ୍ତି ସଧବା ନାରୀ। ଅନ୍ନ ଜଳ ସ୍ପର୍ଶ ନକରି ସେମାନେ ବ୍ରତ ପାଳନ କରି ସ୍ୱାମୀଙ୍କ ପୂଜା କରିବାର ଦେଖିବାକୁ ମିଳିଛି। କିଛି ସ୍ଥାନରେ ମାସ୍କ ପିନ୍ଧି ମଧ୍ୟ ସାବିତ୍ରୀ ପାଳନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ତ ଏଇ ଯୋଉ ସମର୍ଥନ କରୁଛୁ କି କୋରୋନା ପାଇଁ ଯୋଉଟା ଚାଲିଛି ମନ୍ଦିର ଫନ୍ଦିର ଭିଡ଼ କଲାକୁ କୋରୋନା ବି ବ୍ୟାପୁଛି, ଆମେ ଚାହୁଁଛୁ କି ସମସ୍ତେ ଘରେ ରହିକି ଏମିତି ଶାନ୍ତିରେ ଘରେ ରହିକି କରିପାରିବେ। ପର୍ସନ ବିମଲଙ୍କ ସହିତ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ଇପିଏଲ୍ ନ୍ୟୁଜ୍।